ରାଜନୈତିକ ମଇଦାନ ଏବେ ଉଠୁଛି ଆଉ ପଡୁଛି। ବିଜେଡି ଓ କଂଗ୍ରେସ ମଧ୍ୟରେ ଅଙ୍କ କଷା ଚାଲିଛି। ରାଜ୍ୟସଭାର ଚତୁର୍ଥ ଆସନ ହାତେଇବାକୁ ଭକ୍ତ ଖେଳିଲେ ବୁଦ୍ଧିଜୀବୀ କାର୍ଡ, ଫିକା ପଡ଼ିଯିବ ମୋଦି ମୋହନଙ୍କ ମାଷ୍ଟର ପ୍ଲାନ୍। ବିଜେପିକୁ ହରାଇବା କଂଗ୍ରେସର ମୂଳ ଉଦ୍ଦେଶ୍ୟ, ଯେଉଁଥିରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବେ ବିଜେଡି କରିବ ସାହାଯ୍ୟ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ଚରମ ସୀମାକୁ ପହଞ୍ଚିଛି ରାଜ୍ୟର ରାଜନୀତି। ସଂଖ୍ୟା ଗଣିତରେ ପଛରେ ଥିବା ପରେ ମଧ୍ୟ ଓଡ଼ିଶା କଂଗ୍ରେସ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛି। ପିସିସି ସଭାପତି ଭକ୍ତ ଦାସ ରାଜ୍ୟର 5 ଜଣ ହେଭିୱେଟ୍ ଚେହେରାକୁ ପ୍ରାର୍ଥୀ କରି ଗୋଟି ଖେଳିଛନ୍ତି। ଏହା ସହିତ ସେ ବିଜୁ ଜନତା ଦଳକୁ ପ୍ରସଙ୍ଗଭିତ୍ତିକ ସମର୍ଥନ ପାଇଁ ସେ କହିଛନ୍ତି। ସୂଚନା ଅନୁଯାୟୀ, ଭକ୍ତ ଆଜି ଦିଲ୍ଲୀ ଯିବା ଆଗରୁ ସେ ଗଣମାଧ୍ୟମକୁ 5 ଜଣ ବୁଦ୍ଧିଜୀବୀଙ୍କ ନାମ ଘୋଷଣା କରିଥିଲେ ରାଜ୍ୟସଭା ପାଇଁ। ସେଥିମଧ୍ୟରୁ ରାଜ୍ୟର ପ୍ରସିଦ୍ଧ ଅର୍ଥନୀତିଜ୍ଞ ପ୍ରଭାତ ପଟ୍ଟନାୟକ, ପୂର୍ବତନ କୂଟନୀତିଜ୍ଞ ଲଳିତ ମାନସିଂହ, ଡାକ୍ତର ଦତ୍ତେଶ୍ୱର ହୋତା, ବରିଷ୍ଠ ଆଇନଜୀବୀ ପି କେ ରାୟ ଓ ବିଶିଷ୍ଟ ଚିକିତ୍ସକ ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ଭଳି ବ୍ୟକ୍ତିଙ୍କ ମଧ୍ୟରୁ ଜଣକୁ କଂଗ୍ରେସ ତରଫରୁ ପ୍ରାର୍ଥୀ କରିବାକୁ ଭକ୍ତ କହିଥିଲେ। ଏଥିପାଇଁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ା ବୋଲି କହିଥିଲେ। ଭକ୍ତଙ୍କ କହିବା କଥା ହେଉଛି, ଏହି 5 ଜଣଙ୍କ ମଧ୍ୟରୁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଯଦି ବିଜେଡି ଓ କଂଗ୍ରେସ ସମର୍ଥନ କରନ୍ତି, ତେବେ ଏହା କୌଣସି ନେତାଙ୍କ ସ୍ୱାର୍ଥ ନୁହେଁ, ବରଂ ଓଡ଼ିଶାର ସ୍ୱାର୍ଥରେ ହେବ। ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ପଛରେ ଥିଲେ ମଧ୍ୟ ହାଇକମାଣ୍ଡ ସହ ଆଲୋଚନା ଓ ପ୍ରାର୍ଥୀ ଚୟନରେ ବୁଦ୍ଧିଜୀବୀଙ୍କୁ ଗୁରୁତ୍ୱ ଦେବା ଏକ ରାଜନୈତିକ ସନ୍ଦେହ ବୋଲି ଚର୍ଚ୍ଚା ହେଉଛି। ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ ଏହା କଂଗ୍ରେସର ଏକ ଚାଲ। ଭକ୍ତ ପ୍ଲାନ୍ କରି ବିଜେଡିରେ ନୈତିକ ଚାପ ସୃଷ୍ଟି କରିବା ସହ ଶାସକ ଦଳର ତୃତୀୟ ପ୍ରାର୍ଥୀଙ୍କ ବିଜୟ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ବିଜେଡି ସହ ମିଳିତ ଚେଷ୍ଟା କରୁଛନ୍ତି। ସଂଖ୍ୟା ଗଣିତ କହୁଛି, ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 30 ସଦସ୍ୟଙ୍କ ଭୋଟ ଆବଶ୍ୟକ। ଶାସକ ଦଳ ବିଜେପି ପାଖରେ 3 ସ୍ୱାଧୀନ ସହ ମୋଟ 82 ଜଣ ସଦସ୍ୟ ଥିବାରୁ ସେମାନେ ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେଲା ପରେ ତୃତୀୟ ପ୍ରାର୍ଥୀ ପାଇଁ ମଧ୍ୟ 22ଟି ଭୋଟ ସମର୍ଥନ ରହିବ। ସେହିପରି ବିଜେଡି ପାଖରେ 48 ଜଣ ବିଧାୟକ ଥିବାରୁ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ 18ଟି ଭୋଟ ବଳକା ରହିବ। ଏହା ଭିତରେ କଂଗ୍ରେସରେ ପିସିସି ସଭାପତି ଭକ୍ତ ଦାସଙ୍କୁ ନେଇ କଂଗ୍ରେସ ବିଧାୟକ ଦଳରେ ଫାଟ ଥିବାବେଳେ କୁହାଯାଉଛି ଯେ ଦଳର 14 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 6 ଜଣ ଭକ୍ତଙ୍କ ସହ ସମ୍ମତି ଦେଇନପାରନ୍ତି। ସେଥିପାଇଁ ଭକ୍ତ ରାଜ୍ୟସଭା ନିର୍ବାଚନରେ ବୁଦ୍ଧିଜୀବୀ କାର୍ଡ ଖେଳି ଦଳ ମଧ୍ୟରେ ନିଜ ନେତୃତ୍ୱକୁ ମଜବୁତ କରିବାକୁ ଚେଷ୍ଟା କରିଛନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ କଂଗ୍ରେସକୁ ସମର୍ଥନ କରିବ ବିଜେଡି? ଆଉ ଯଦି ବିଜେଡି ଓ କଂଗ୍ରେସ ମିଳିତ ଭାବେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦିଅନ୍ତି, ତେବେ ଗଣିତ ଅନୁଯାୟୀ ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ବିଜେଡିର ରାଜନୈତିକ ଆଭିମୁଖ୍ୟ ସମୀକରଣକୁ ଦେଖିଲେ ଏଭଳି ମିଳିତ ରଣନୀତି ବାସ୍ତବ ରୂପ ନେବ କି ନାହିଁ, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟସଭା ନିର୍ବାଚନରେ କାହାର ପଲା ଭାରି ପଡ଼ୁଛି। Bureau report, today news live.